ଫିଷ୍ଟ ଟା ହବ ନା ନାଇଁ? ହବ ହବ ଖାଲି କହିଲା କହ ଚାନ୍ଦାଟା କଣ କେତେ ହବ ଭଲ ମନ୍ଦ ସେଟା କଥା ନୂଆ ବର୍ଷରେ ଫିଷ୍ଟ ହବ ଫିଷ୍ଟ ହବ ସମସ୍ତେ 200 ଟଙ୍କା ଚାନ୍ଦା ଦବ କରିବା କଥା ପର୍ଟିକୁଲାର କଥା ହଁ ନ କରିବା କଥା ମନା ଆମେ ଝାଡା ବସିଲା ମଜି ଭଲ ମନ୍ଦ ଚନ୍ଦନ ଭାଇ କେତେ ଟଙ୍କା ଦବ କେତେ ଟଙ୍କା କେତେ ଟଙ୍କା କେତେ ଟଙ୍କା ମନ ନା 50 ଟଙ୍କା ଦେବି ଗୋଟେ ମାଂସ ଖାଇବି ମୋର କଣ ଯାଉଛି ଚାଉଳ ଘରୁ ନେଇ ଆସ 50 ଟଙ୍କା ଦେବି ଗୋଟେ ହାଣ୍ଡିଟା ଉଠେଇ ନେଇକି ରୋଷେଇ କରିବେ କି ମୁଁ ନା ତମେ ଖାଲି କଣ କହୁଛ ନେଇଯିବି ଖାଇଦେବି କରିବ କିଏ ପିଆଜ କାଟିବ କିଏ ବାଟିବ କିଏ କିଏ କଣ କରିବ ଆମେ କରିଦବୁ କଟାକଟି ବିକୁ ନା କଟାକଟି ଆମେ ସବୁ କରିଦବୁ ରୋଷେଇ ବିକୁ ଆମେ ଆସି କରିବ ହେଲା ଚାଉଳ ଫଳ ଧୋଇ ଚୁଲି ଜାଳ ଫଳ ଏସବୁ ଛୁଆ ବ୍ୟବସ୍ଥା କରି ଫାଇନାଲ ବାଲା ଜଣକା 200 ଆଉ ଫିକ୍ସ କରିବ ମାନେ କଣ ଦୀପୁ ଆମର କହିଛି ମଟନ ଦବ ମଟନ ଫିଷ୍ଟ ହବ ସିଏ ତାଙ୍କ ଧାନ ବିକ୍ରି ହେଇଛି ସବୁ ଯାକ ଟଙ୍କା 500 ଟଙ୍କା ଦବ ଓକେ ଆଉ ସେ କିନ୍ତୁ ପିଇବ ଖାଇବ ପିଉନି ଇଏ ଉଠେଇ ଦେ ଫଟୋ ଉଠେଇ ଦେ ତୁ ବେଶୀ କଥା କହୁଛୁ ଆରେ କହିଦେଇ ଯା ଫଟୋ ଉଠେଇ କୁଆଡେ ପଇସା ଖାଲି ଏମିତି କରିଦେଇ ପଳେଇ ଯାଉଛି ମୁଁ ଆଙ୍ଗୁଠି ଦେଖେଇ ଦୀପଙ୍କର କଣ କରିବା ଫିଷ୍ଟ କରିବା ହେଇଗଲା ମୁଁ ଖାଇକି ଉଠିକି ଝାଡା ବସେଇଲିଣି 200 ମୁଁ ଦେବି ବିରିୟାନୀ ପ୍ଲେଟ୍ ନେଇ ଆସି 200 ସହିତ ଗୋଟେ ମଦ ଆଣିବି ଆମର ହାପି ଆୱାର କରିଦେବୁ ସଇଲା 200 ଟଙ୍କା ଖାଇଛି 100 ଟଙ୍କା ଦେବି ଖାଲି ଝୋଳ ଖାଇବି